କଂଗ୍ରେସ ସାଙ୍ଗରେ ମିଶ, ହାତ ମିଳାଅ, ସାଇକେଲ ଧର, ଗାଁ ଗାଁକୁ ଚାଲ, କଂଗ୍ରେସର ବାର୍ତ୍ତା ପହଞ୍ଚାଅ ଏବଂ କଂଗ୍ରେସର ନୂଆ ବିପ୍ଳବ ସୃଷ୍ଟି କର, ଏ ହେଉଛି ମୋର ଆପଣମାନଙ୍କୁ ନିବେଦନ। ବାଲେଶ୍ୱର ଲୋକସଭା ଆସନର ଜାତୀୟ କଂଗ୍ରେସ ପ୍ରାର୍ଥୀ ଶ୍ରୀ ଶ୍ରୀକାନ୍ତ ଜେନାଙ୍କୁ ହାତ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ ମଣ୍ଡିତ କରିବା। ମୁଁ ଯଦି ପାର୍ଲାମେଣ୍ଟକୁ ଯାଏ ଦିଲ୍ଲୀ ଆପଣଙ୍କ ଦ୍ୱାରସ୍ଥ ହେବ, ଆପଣ ଦିଲ୍ଲୀର ଦ୍ୱାରସ୍ଥ ହେବେ ନା।